ପରୀକ୍ଷା ଫଳ ପରେ ଆସିଛନ୍ତି ଆଶୀର୍ବାଦ ନେଇ ତାଙ୍କର ଆଗାମୀ ଭବିଷ୍ୟତକୁ ଉଜ୍ଜଳମୟ କରିବା ପାଇଁ ସେମାନଙ୍କୁ ମୋର ଶୁଭେଚ୍ଛା। ଏବଂ ଦ୍ୱିତୀୟ ବର୍ଷ ବିଜ୍ଞାନ ପିଲା ଯେଉଁମାନେ ଅଛନ୍ତି, ଆଗାମୀ ବର୍ଷ ଏଇଭଳି କାର୍ଯ୍ୟକ୍ରମ ଯାହାଙ୍କ ଅପେକ୍ଷାରେ, ତାଙ୍କୁ ମଧ୍ୟ ମୋର ଅନେକ ଅନେକ ଶୁଭେଚ୍ଛା। ଆଜିର ସଭାର ସାରମର୍ମ ଯେ ଗୋଟିଏ ପିଲା ପାଇଁ ଦୁଇଟା କଥା ଆବଶ୍ୟକ ଥାଏ, ଶୁଭେଚ୍ଛା ଏବଂ ଆଶୀର୍ବାଦ। କୃତକାର୍ଯ୍ୟ ଆମେ ସେ ପର୍ଯ୍ୟନ୍ତ କହିପାରିବା ନାହିଁ, ଯେ ପର୍ଯ୍ୟନ୍ତ ଆମେ ଆମ ଗନ୍ତବ୍ୟ ସ୍ଥଳରେ ବା ଆମେ ଲକ୍ଷ୍ୟରେ ପହଞ୍ଚି ପାରିନାହିଁ। ମେଟ୍ରିକ ପରେ ଆମେ ଏକମାତ୍ର ରାସ୍ତା ଥିଲା ଯୁକ୍ତ ଦୁଇ ବିଜ୍ଞାନ। କିନ୍ତୁ ପ୍ଲସ୍ ଟୁ ପରେ ବହୁତ ଥାଏ ଆମ ଭବିଷ୍ୟତକୁ ଗଢ଼ିବା ପାଇଁ, ଇଞ୍ଜିନିୟରିଂ, ମେଡିକାଲ, ନର୍ସିଂ। ଗାର୍ଡିଆନ ମାନେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଯେ ଆ ପରେ ପିଲା କଣ କଲେ ତା ଭବିଷ୍ୟତ ଉଜ୍ଜଳମୟ ହବ। ଏଇ କଥାକୁ ଜାଣିବା ପାଇଁ ଆଜିର ଏ ସଭା। ଏଠି ଯୋଉ ମଞ୍ଚରେ ଯୋଉମାନେ ବସିଛନ୍ତି, ଯତୀନ୍ଦ୍ର ରାଉତ ସାର୍, ଶ୍ରୀନିବାସ ସାର୍, ଶିବ ସାର୍, ମାଧୁରୀ ସାର୍ ଏବଂ ମୋର ଯେ ଜଣେ ମୁରବୀ, ଏ ପରିବାର ଅନ୍ୟତମ ମୁରବୀ ଅଜୟ ସାର୍ ଏବଂ ଜଗା ସାର୍, ଯେ ଜୁଲୋଜିର ସମସ୍ତଙ୍କର ଆଦରର ଭଲ ପାଇବାର ଜଗା ସାର୍। ଜୁଲୋଜିରେ କୁହା ହେଇଥିଲା 34 ରହିବ, ରହିଛି 33, 32, 35ରୁ। ସାର୍ ମତେ ଲେଖିକି ଦେଇଥିଲେ ଯେ ଜୁଲୋଜିରେ ଫୁଲ୍ ଫୁଲ୍ ସମସ୍ତେ ରଖିବେ। ସେଇ ଲେବୁଲର ପରିଶ୍ରମ କରାଯାଇଥିଲା। 95% ଜୁଲୋଜିରେ, ବଟନୀ, ଜୁଲୋଜି, ବଟନୀ ପରୀକ୍ଷା ଖରାପ ହେଇଥିଲା, ତଥାପି ଆମ ପିଲାମାନେ ସେଥିରେ ବି 95। ଇଂଲିଶ କଥା, ଲିଟରେଚର କଥା କୋଉଠି ଟିକେ କଣ କମ ରହିଗଲା, ସେ ବିଷୟରେ ବି ଆଗାମୀ ପିଲା ଯୋଉମାନେ ଅଛନ୍ତି, ସେ ବିଷୟରେ ବି ସାର୍ ଟିକେ ଦିଧାଡ଼ି ଇଂଲିଶ ବିଷୟରେ କହିବେ। ଏବଂ ଏ ସମସ୍ତ ଶ୍ରେୟ ଯୋଉ ଅଧ୍ୟାପିକା ମାନେ, ସ୍ୱପ୍ନା ମ୍ୟାଡାମ, ସୁପ୍ରିୟା ମ୍ୟାଡାମ, ପ୍ରୀତି ମ୍ୟାଡାମ ଏବେ ନୂଆ ଜଏନ୍ କରିଛନ୍ତି, ସେ ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ପ୍ରସ୍ତୁତିରେ ଅଛନ୍ତି। ମେଡିକାଲ କୋଚିଂ ପାଇଁ ତାଙ୍କୁ ବି ଦାୟିତ୍ୱ ଦିଆଯାଇଛି। ଏବଂ ମଧୁ ମ୍ୟାଡାମ, ଏ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଏବଂ ଏ ମଞ୍ଚ ବାହାରେ ସ୍ନେହା ମ୍ୟାଡାମ, ଯଶୋଦା ମ୍ୟାଡାମ, ମାମୁନି ଦିଦି, ଏ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ରାତି 12ଟା 1 ପର୍ଯ୍ୟନ୍ତ ପିଲାଙ୍କୁ ପଢେଇବା, ଜଗିବା, ଏ ଶ୍ରେୟ ଆଜି ସମସ୍ତଙ୍କର। ଏ ଶ୍ରେୟ ମୁଁ ଆଜି ସମସ୍ତଙ୍କୁ ଦେବି। ଏବଂ ଖୁବ୍ କମ ସମୟ ଦେଇଥିବା ଏବଂ ମୂଲ୍ୟବାନ କଥା କହିଥିବା, ମୂଲ୍ୟବାନ ପ୍ରେରଣା ଦେଇଥିବା, ରାତି 9ଟା 10ଟାରେ ଆସିଥିବା ଜଜି ସାର୍ଙ୍କୁ ମଧ୍ୟ ମୋର ଅଶେଷ ଅଶେଷ କୃତଜ୍ଞତା। ସାର୍ ବି ବହୁ ମୂଲ୍ୟ ସମୟ ଦେଇଛନ୍ତି। ଶ୍ରୀନିବାସ ସାର୍ ଶାରୀରିକ ଅସୁସ୍ଥ। ମୁଁ ରିକ୍ୱେଷ୍ଟ କରିବି, ସାର୍ ଟିକେ ଓଡ଼ିଆ କ୍ଲାସ୍ ନେବା। ସାର୍ କହିବେ, "ବିଜୁ ପଟ୍ଟନାୟକ ଷ୍ଟାଚୁ କତିକି ଆସ, ମୁଁ ଯାଉଛି, ଦେହ ମୋର ଅସୁସ୍ଥ, ଗାଡ଼ି ଚଲେଇ ପାରୁନି।" ଏଇଭଳି ଭାବରେ ଆମେ କିଛି, ମୁଁ ଯୋଉ କହୁଛି ମୁରବୀ, ସେମାନଙ୍କର ଆଶୀର୍ବାଦ ଅନୁଷ୍ଠାନ ପ୍ରତି, ପିଲାମାନଙ୍କ ପ୍ରତି ଏବଂ ମୁଁ ହଉଛି ଯୋଉ ମାଧ୍ୟମ, ସେମାନେ ମତେ